ଭୁବନେଶ୍ୱରରେ ଲୁଟେରାତଙ୍କ ଆସିଲେ ଝାମ୍ପିଲେ ଫେରାର ହୋଇଗଲେ। ଦମ୍ପତିଙ୍କ ଠାରୁ 2 ଲକ୍ଷ ଟଙ୍କା ଝାମ୍ପି ନେଲେ ଲୁଟେରା। ଏଜି ରାଜମହଲ ରାସ୍ତା ମଝିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମଞ୍ଚେଶ୍ୱର ଥାନା ଭାଟପଡ଼ା ଅଞ୍ଚଳର ଶ୍ରବଣ ମଲ୍ଲିକ, ଜୁନଲତା ମଲ୍ଲିକ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟରୁ 2 ଲକ୍ଷ ଉଠାଇ ଫେରୁଥିଲେ। ସେ ସମୟରେ ଲୁଟ୍ର ଶିକାର ହୋଇଛନ୍ତି। ଏନେଇ ଦମ୍ପତି ଦୁଇଜଣ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ କ୍ୟାପିଟାଲ ଥାନା ପୋଲିସ ଏହି ଘଟଣାର ତଦନ୍ତ କରୁଛି।